ଆଜିର ଏହି ବ୍ୟସ୍ତବହୁଳ ଓ ସ୍ମାର୍ଟ ଯୁଗରେ ଆମେ ସମସ୍ତେ ନିଜକୁ ସ୍ମାର୍ଟ କରିବାକୁ ଏମିତି ଦୌଡ଼ୁଛେ ଯେ ନିଜକୁ ହଜେଇ ଦେଉଛେ। ବଡ଼ ବଡ଼ ଘର, ଗାଡ଼ି ଓ ଚଉଡ଼ା ରାସ୍ତାକୁ ଭଲ ପାଇ ବସିଥିବା ମଣିଷ ପ୍ରକୃତିକୁ ଭୁଲିବାରେ ଲାଗିଲାଣି। କିନ୍ତୁ ସତ କଥାଟି ହେଲା, ମଣିଷ ଯେତେ ଉନ୍ନତି କଲେ କି ଯେତେ ବଡ଼ ଘର କଲେ ମଧ୍ୟ, ଯଦି ଘରେ ତୁଳସୀ ଗଛଟିଏ କି ଫୁଲ ଗଛଟିଏ ନାହିଁ, ତେବେ ସବୁକିଛି ଫିକା ଫିକା ଲାଗେ। ଏ ହେଉଛି ଭୁବନେଶ୍ୱର ଜୟଦେବ ବାଟିକା ସମ୍ମୁଖରେ ଥିବା ମୋ ବଗିଚା। ମୋ ବଗିଚା ଆପଣ ଯେଉଁଟା ନାଁ ଷ୍ଟାର୍ଟ କଲେ, ତ ନାଁରୁ ହିଁ ଆପଣ ଜାଣିପାରୁଥିବେ କି ବଗିଚା ବଗିଚା ମାନେ ଗାର୍ଡ଼େନ। ତ ଗାର୍ଡ଼େନରେ କ'ଣ କ'ଣ ସବୁ ଦରକାର? ଫାର୍ଷ୍ଟ ହେଲା ଆମର ପ୍ଲାଣ୍ଟ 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 ଆମର ଏଠି ଆଭେଲେବଲ୍ ଅଛି। ତାପରେ ପ୍ଲାଣ୍ଟ ପାଇଁ କ'ଣ ଦରକାର? ପ୍ଲାଣ୍ଟ ଗ୍ରୋ ହେବା ପାଇଁକା ମ୍ୟାନ୍ୟୁଅର୍ସ, ଫର୍ଟିଲାଇଜର୍ସ ଯାହା ବି, ତ ସେଇଟା ଆମେ ମେନଲି ଆମର ମୋଟୋ ଏଇଆ କି ମୋ ବଗିଚା ଗୋଟେ ଖୋଲିବାର। ବହୁତ ସାରା, ତ ଆପଣ ଜାଣୁଥିବେ ଭୁବନେଶ୍ୱରରେ ବହୁତ ନର୍ସରୀ ଅଛି, ବହୁତ ସାରା ହେଉଛନ୍ତି, କିନ୍ତୁ ଅର୍ଗାନିକ୍ ଜିନିଷକୁ କେହି ପ୍ରମୋଟ୍ କରୁନାହାନ୍ତି। ତ ଆମର ମେନ୍ ମୋଟୋ ହେଲା ଆମେ କେମିତି ଅର୍ଗାନିକ୍ ଜିନିଷକୁ ପ୍ରମୋଟ୍ କରିବୁ, ମାନେ କେମିତି ଅର୍ଗାନିକ୍ ଫର୍ଟିଲାଇଜର୍ସ, ଅର୍ଗାନିକ୍ ପେଷ୍ଟିସାଇଡ୍ସ, ଅର୍ଗାନିକ୍ ସାର ସବୁ, ଯେମିତିକି ନିମ ପିଡ଼ିଆ ହଉ, କୋକୋପିଟ୍ ହଉ, ଏଇଗୁଡ଼ାକ ସବୁ ପ୍ରମୋଟ୍ କରିବୁ। ଏଇଗୁଡ଼ାକ ଦ୍ୱାରା କେମିତି, ମାନେ ଆଜିକାଲିକା ଜାଣିଛନ୍ତି ଭୁବନେଶ୍ୱରରେ ମାନେ କେତେ ବିଜି ସ୍କେଡ୍ୟୁଲ୍, ମାନେ ସମସ୍ତଙ୍କର ଟାଇମ୍ ବି ନାହିଁ କାହା ପାଖରେ। ଛାତ ଉପରେ, ରୁଫ୍ ଟପ୍ରେ ବି ବହୁତ ଜଣ କରୁଛନ୍ତି, ସମସ୍ତେ ଏତେ ଟାଇମ୍ ଦେଇପାରୁନାହାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ମାନେ ଗାର୍ଡ଼େନ୍ ବନେଇ ତ ଦେଉଛନ୍ତି, ଗଛ ଦୁଇଟା ଆଣିକି ଲଗେଇ ତ ଦେଉଛନ୍ତି, କିନ୍ତୁ ମେଣ୍ଟେନ୍ କେହି କରିପାରୁନାହାନ୍ତି। ତ ପ୍ରୋବ୍ଲେମ୍ ହେଉଛି ସେଇଆ। ତ ଆମେ କ'ଣ କରୁଛୁ ନା, ଆମର ଏଠି ସିଡ୍ସ ଅଛି, ସବୁ ପ୍ରକାର ସିଡ୍ସ, ସବୁ ପ୍ରକାର ଫ୍ଲାୱାର, ସବୁ ପ୍ରକାର ଫ୍ଲାୱାର ମାନେ ନର୍ସରୀ ଫ୍ଲାୱାର୍ସ, ଆଉ ତାପରେ ଫ୍ରୁଟ୍ ଟ୍ରିଜ୍ ବି ଅଛି, ସବୁ ପ୍ରକାର ମେଡ଼ିସିନାଲ୍ ଟ୍ରିଜ୍, ମେଡ଼ିସିନାଲ୍, ୟେସ୍ ୟେସ୍ ସିଓର, ମେଡ଼ିସିନାଲ୍ ଟ୍ରିଜ୍ ବି ରହୁଛି। ତାପରେ ବାସ୍ତୁ ପ୍ଲାଣ୍ଟସ୍ ବି ରହୁଛି, ଯେମିତିକି ତୁଳସୀ ଆମର ମେଡ଼ିସିନାଲ୍ ପ୍ଲାଣ୍ଟ ଗୋଟେ, ଆଲୋଭେରା ହଉ କି ଯାହା ବି ଭଲ ଭଲ ମେଡ଼ିସିନାଲ୍ ପ୍ଲାଣ୍ଟସ୍, ତ ସେଗୁଡ଼ାକ ହେଉଛି। ଆଉ ମେନ୍ଲି ଆମର ମୋଟୋ ହେଲା ଅର୍ଗାନିକ୍ ଜିନିଷକୁ କେମିତି ପ୍ରମୋଟ୍ କରିବାର ଅଛି। ଯେଉଁଠାକୁ ଗଲେ ଆପଣଙ୍କୁ ଲାଗିବ ଆପଣ ଯେପରି ପ୍ରକୃତି କୋଳରେ ଅଛନ୍ତି। ଦର୍ଶକ ବନ୍ଧୁ, ମୋ ବଗିଚାରେ ଆପଣ ବାସ୍ତୁ ଗଛ, ଔଷଧୀୟ ବୃକ୍ଷ, ବିଭିନ୍ନ ପନିପରିବା ଗଛ ଓ ତା ସହ ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ପାଇପାରିବେ। କେବଳ ଗଛ ନୁହଁ, ବିଭିନ୍ନ କିସମର ସାର ଓ ତା ସହ ବିଭିନ୍ନ ଆକୃତିର କୁଣ୍ଡ ମଧ୍ୟ ପାଇପାରିବେ। ମୋର ଯେଉଁ ବଗିଚାଟା ଅଛି, ମୁଁ ଘରେ ଯେଉଁ ବଗିଚାଟା ଅଛି, ତ ସେଇଥିପାଇଁ ବୋଲି ମୁଁ ଏଠିକି ଆସିଥିଲି। ତ ଏଇଠି ଆସିକି ମୋତେ ବହୁତ ଭଲ ଲାଗିଲା, ସବୁ ଗଛ ବି ଏଠି ସବୁ ମିଳୁଛି, ଯେଉଁ ଯେଉଁ ଗଛ ମୋର ସବୁ ମାନେ ଦରକାର ଥିଲା, ଆଉ ସର୍ଭିସ୍ ବି ଏଠି ଭଲ ଦେଉଛନ୍ତି। ତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ, ତ ଜାଣିପାରିବେ କେମିତି କ'ଣ ରହୁଛି ଏଠି। ମୁଁ ତ ଆସିଥିଲି ମନି ପ୍ଲାଣ୍ଟ ନେବାକୁ, ଲକି ବାମ୍ବ ନେବାକୁ, ଆଉ ପାମ୍ ଗଛଟେ ବି ନେଇଛି, ତ ସେ ତ ଠିକ୍ଠାକ୍ ସବୁ ପକେଇଛନ୍ତି, ତ ମୁଁ ଖୁସି ଅଛି। ବ୍ୟସ୍ତ ବହୁଳ ଜୀବନ ଭିତରେ ମଣିଷ ଗଛ କିଣିଲେ ମଧ୍ୟ ତା'ର ସଠିକ୍ ଭାବରେ ଯତ୍ନ ନେଇପାରୁନାହିଁ, ତେଣୁ ମୋ ବଗିଚା ଏଥିପାଇଁ ଏକ ଅଭିନବ ପ୍ରୟାସ କରିଛି। ମାଳିମାନେ ସପ୍ତାହକୁ ଦୁଇଥର ଘରକୁ ଘର ଯାଇ ଗଛଗୁଡ଼ିକର ଯତ୍ନ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ୍ତଙ୍କ ସହ ବିଦ୍ୟୁତ୍ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।